ପିଲାମାନେ, welcome back to my channel. ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର ପାଠ ଦ୍ୱିତୀୟ ପଢ଼ିବାକୁ ଯାଉଛେ। ପାଠ ଦ୍ୱିତୀୟ କ'ଣ ଅଛି, ଚାଲ ଆଗ ଦେଖିବା। ଦ୍ୱିତୀୟ ପାଠଟି ଅଛି କହିଲ ଦେଖି। ଏଠାରେ କିଛି କିଛି ଗୀତ ଆକାରରେ ବା ଢେଗ ଆକାରରେ ଲେଖା ହୋଇଛି। ଆମେ ସେ ଢେଗକୁ ବୁଝିବା, ପଢ଼ିବା, ଆମେ କହିବା ସେ କିଏ। ସେ ପଶୁଙ୍କ ବିଷୟରେ ଲେଖା ହେଇଛି, ପକ୍ଷୀଙ୍କ ବିଷୟରେ ଲେଖା ହେଇଛି। ଆମେ ପ୍ରଥମେ ଗୋଟେ ଗୋଟେ ପଢ଼ିବା, ତାପରେ ସେ ବିଷୟରେ ଜାଣିବା ତାଙ୍କ ବିଷୟରେ। ପ୍ରଥମେ ଅଛି, କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? କିଚିରି ମିଚିରି ଶବ୍ଦ କରୁଥାଏ, କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ। ନୀଡ଼ ମାନେ ଘର, ରଚନା ମାନେ ଆମେ ପ୍ରସ୍ତୁତ କରିବା। ଯେମିତି ଆମେ ରହିବା ପାଇଁ ଘର ଗୋଟେ ତିଆରି କରାହୁଏ, ସେମିତି ପକ୍ଷୀମାନେ ବି ତାଙ୍କେ ଘର ତିଆରି କରିକି ରହିବାକୁ ପସନ୍ଦ କରନ୍ତି। ସେମାନେ ଘରେ ବି ରହିବାକୁ ପସନ୍ଦ କରନ୍ତି। କିଚିରି ମିଚିରି ଶବ୍ଦ କରୁଥାଏ। କିଚିରି ମିଚିରି ଶବ୍ଦ ଘର ଚଟିଆ ହିଁ କରୁଥାଏ। ତ ଏହାର ଉତ୍ତର ହେବ ଘର ଚଟିଆ। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି, ଅଜଣା ଲୋକଙ୍କୁ ଦେଖେଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? ଘର ଜଗୁଥାଏ। ଆମେ ଘର ଜଗିବା ପାଇଁ ତ କୁକୁରକୁ ରଖିଥାଉ। ତ ସମସ୍ତେ ବି ରଖନ୍ତି ଘରେ କୁକୁର ନିଜ ସେଫ୍ଟି ପାଇଁ। ତ ସୁରକ୍ଷା ପାଇଁ କୁକୁର ତ ନିଶ୍ଚିତ ଭାବରେ ଘରେ ରଖୁଥିବେ। ଆମେ କେଉଁ ଜାଗାରେ ଅଜଣା ହେଇଥିଲେ କୁକୁର ଦେଖିଲେ ଆମକୁ ତ ଭୁକୁଥିବ। ତ ସେମିତି ଆମେ କାହା ଘରକୁ ବି ଯାଇଥିବା, ଅଜଣା ଲୋକ ନା ଆମେ ସେମାନଙ୍କ ପାଇଁ, ତ ସେମାନେ ଆମକୁ ଦେଖି ଭୁକୁଥାନ୍ତି। ତ ସେମିତି ଘର ଜଗିବା ପାଇଁ ଆମେ କୁକୁରକୁ ହିଁ ରଖିଥାଉ। ୟାର ଉତ୍ତର ହେଉଛି କୁକୁର। ତାପରେ ଅଛି, କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? କା କା କିଏ କରୁଥାଏ? ସକାଳୁ ଆମକୁ କିଏ ଉଠାଏ? ତ ଆମେ କା କା ଶବ୍ଦ ତ ସକାଳୁ ଉଠୁ ଉଠୁ ଶୁଣୁଥିବା। ତ ସମସ୍ତେ ଜାଣିଛେ ତ କାଉ ଆମକୁ ନିଦରୁ ଉଠାଇଥାଏ ସକାଳୁ। କା କା ବି କାଉ କରିଥାଏ। ତ ଏହାର ଆନ୍ସର୍ ହେବ ବା ଉତ୍ତର କାଉ। ତାପରେ ଅଛି, ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତା ନାମକୁ? ଅମୃତ ଭଳିଆ କ୍ଷୀର ତାର। କ୍ଷୀର ତ ଆମେ ସମସ୍ତେ ପିଉ। ତ କ୍ଷୀର ପିଇବାକୁ ଭଲ ଲାଗେ। କେତେ ପିଲାଙ୍କୁ କ୍ଷୀର ଉପରେ ପଡ଼ିଥିବା ସର ବି ଖାଇବାକୁ ପସନ୍ଦ ଲାଗିଥାଏ। ତ ସେ ଆମକୁ କ'ଣ କ୍ଷୀର ଦିଏ, ଆମେ ତାଠୁ କ୍ଷୀର ପାଇଥାଉ, ତ ଆମେ ପିଉ। ତ କ୍ଷୀର ଆମକୁ କିଏ ଦିଏ? ଗାଈ ଦିଏ। ତ ୟାର ଉତ୍ତର ହେବ ଗାଈ। ତାପରେ ଅଛି, ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? ଶାଗୁଆ ରଙ୍ଗ, ନାଲିଆ ଥଣ୍ଟ। ନାଲି ଥଣ୍ଟ ଆମେ ଦେଖିଛେ ଶୁଆର। ଶାଗୁଆ ଦେହଟି କାହାର? ପୁରା ଶାଗୁଆ ଦେହ ଶୁଆର। ଶୁଆ ଆମର ନାଲି ଥଣ୍ଟ ଥିବ, ଶାଗୁଆ ଦେହ ଥିବ, ତ ଦେଖିବାକୁ ବି ସେ ସୁନ୍ଦର ଆଉ ମନୋହର, ଯେଉଁଟାକୁ ବି କହୁ ଆମେ, ଦେଖିବାକୁ ସୁନ୍ଦର ହୋଇଥାଏ। ତ ଏହାର ଉତ୍ତର ହେବ ଶୁଆ। କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ଯେ ତାହାର? କଳା ରଙ୍ଗ ହୋଇଥିବ, କୁହୁ କୁହୁ କରି ରାବୁଥିବ, କୁହୁ କୁହୁ ରାବୁଥିବ, କଳା ହେଇଥିବ। କଳା ତ କାଉ ବି ହୋଇଥାଏ। ତ କାଉର ସ୍ୱର ତ ସୁନ୍ଦର ନୁହଁ, ସେ ତ କୁହୁ କୁହୁ କରିକି ରାବୁ ନଥାଏ। ସୁର ମଧୁର କାହାର? କୋଇଲି। ତା ରଙ୍ଗ ବି କଳା, ସିଏ ମାନେ ରାବୁଥାଏ ବି ମଧୁର, ଶୁଣିବାକୁ ବି ମଧୁର ଲାଗିଥାଏ। ତ ଏହାର ଉତ୍ତର ହେବ କୋଇଲି। ଯଦି ମୋ ପଢ଼ା ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।